ଜୀବନ ନେଇପାରେ ଡିଜେ ସାଉଣ୍ଡ ଡିଜେ ସାଉଣ୍ଡ ଏତେ ସାଙ୍ଘାତିକ ହୋଇଥିଲା ଯେ ପନ୍ଦର ଜଣ ଆହତ ହେବା ସହିତ ଜଣେ ଗୁରୁତର ହୋଇଛନ୍ତି ଯାହାକୁ ନେଇ ଭସାଣୀରେ ଡିଜେକୁ ବିରୋଧ କରାଯିବା ସହ ଡିଜେ ମାଲିକ ପୂଜା କମିଟି ନାଁରେ ଏତଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ରହ୍ମପୁର ପୁରୁଷୋତ୍ତମପୁର ମଳିକ ସାହି ଘୋଡ଼ାଶାଳ ବଜ୍ରବାଣ ପ୍ରମୁଖ ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି ଭସାଣରେ ଡିଜେ ସାଉଣ୍ଡ ଦ୍ବାରା ପନ୍ଦରରୁ ଉର୍ଦ୍ଧ୍ୱ ଶିଶୁ ବୃଦ୍ଧ ବୃଦ୍ଧା ହୃଦ୍ରୋଗୀ ଗୁରୁତର ହୋଇଛନ୍ତି ପାଟକୁରା ଥାନାରେ ଅଭିଯୋଗ ହୋଇଛି ପୁରୁଷୋତ୍ତମପୁରର ପଞ୍ଚାବନ ବର୍ଷୀୟ ପ୍ରମୋଦ କୁମାରଙ୍କର ବ୍ୟହ ଶୋଇତଳେ ପଡ଼ିଲେ ଘରର ସଦସ୍ୟ ତୁରନ୍ତ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ନେଇଥିଲେ ପ୍ରମୋଦଙ୍କୁ ହାର୍ଟ ଆଟାକ୍ ହୋଇଥିବା କହି ତୁରନ୍ତ ମେଡ଼ିସିନ୍ ଇଞ୍ଜେକ୍ସନ୍ ଦେବା ସହ ଅକ୍ସିଜେନ୍ ଦିଆଗଲା ପ୍ରମୋଦ ଟିକେ ସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଶହେ ଆଠ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି ସେହିଭଳି ବ୍ରହ୍ମପୁରର